ରିସ୍କ ବା ବିପଦ ଶବ୍ଦଟା ଆମେ ସବୁବେଳେ ଶୁଣୁ ନୁହେଁ କି? ଆର୍ଥିକ ରିସ୍କ, ସ୍ୱାସ୍ଥ୍ୟଗତ ରିସ୍କ, ଏମିତିକି ସମ୍ପର୍କରେ ବି ରିସ୍କ। କିନ୍ତୁ କେବେ ଭାବିଛନ୍ତି ଏଇ ଶବ୍ଦର ଅସଲ ମାନେଟା କ'ଣ? ଆମେ ଯାହାକୁ ବିପଦ ବୋଲି ଧରିନେଉ ତାହା କ'ଣ ସତରେ ସେଇଆ? ଚାଲନ୍ତୁ ଆଜିର ଏ ଆଲୋଚନାରେ ଆମେ ଏ ଆଧୁନିକ ଚିନ୍ତାର ଗଭୀରକୁ ଯାଇ ଟିକେ ବୁଝିବା। ଆଚ୍ଛା, ଗୋଟେ ମଜାଦାର ପ୍ରଶ୍ନରୁ ଆରମ୍ଭ କରାଯାଉ। କହିଲେ ଦେଖି, ଗୋଟେ ସାଇବର ଆଟାକ୍ ହେବାର ରିସ୍କ ଆଉ ସମୁଦ୍ରରେ ଗୋଟେ ଜାହାଜ ବୁଡ଼ିଯିବାର ରିସ୍କ, ଏ ଦୁଇଟା କ'ଣ ସମାନ? ଗୋଟେ ହେଲା ବିଲକୁଲ ଆଧୁନିକ ଟେକ୍ନୋଲୋଜିରୁ ତିଆରି, ଆଉ ଅନ୍ୟଟି ହଜାର ହଜାର ବର୍ଷର ପୁରୁଣା ଡର। ଏଇ ଯେଉଁ ତୁଳନା, ଏଇଠୁ ହିଁ ଆମକୁ ବିପଦକୁ ଦେଖିବାର ଏକ ନୂଆ ନଜରିଆ ମିଳିବ। ଦେଖନ୍ତୁ, ବିପଦର ସାମ୍ନା ତ ମଣିଷ କାହିଁ କେଉଁ କାଳରୁ କରିଆସୁଛେ। ଆମେ ଯଦି ପୁରୁଣା ଗ୍ରୀକ୍ କାହାଣୀକୁ ଦେଖିବା, ସେଠି ଓଡିସିୟସ୍ ଭୟଙ୍କର ସମୁଦ୍ର ଭିତରେ ନିଜ ରାସ୍ତା ଖୋଜୁଥିଲେ, ଆଉ ତାଙ୍କ ପତ୍ନୀ ପେନେଲୋପି, ସେ ବି ଏକ ଅଲଗା ପ୍ରକାର ରିସ୍କ ସମ୍ଭାଳୁଥିଲେ। ଅଯଛା ପାଣିପ୍ରାର୍ଥୀଙ୍କଠୁ ବଞ୍ଚିବା ପାଇଁ ସେ ଅସରନ୍ତି ବୁଣାବୁଣିର ବୁଦ୍ଧି ଖଟେଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ସେମାନେ ଯାହାକୁ ରିସ୍କ ବୋଲି ଭାବୁଥିଲେ ଆଉ ଆମେ ଆଜି ଯାହାକୁ ଭାବୁଛୁ, ସେ ଦୁଇଟା କ'ଣ ସମାନ? ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଜି ଆମେ ରିସ୍କକୁ ଯେମିତି ଦେଖୁଛେ, ଯେମିତି ବୁଝୁଛେ, ଏହା ପ୍ରକୃତରେ ଏକ ଆଧୁନିକ ଆବିଷ୍କାର। ପୁରୁଣା କାଳରେ ଲୋକେ କ'ଣ ଭାବୁଥିଲେ? ସବୁକିଛି ଭାଗ୍ୟର ଖେଳ, ନହେଲେ ଦେବତାଙ୍କ ଇଚ୍ଛା। କୌଣସି ଘଟଣାର ସମ୍ଭାବନାକୁ ହିସାବ କରିବା କଥା କେହି ଚିନ୍ତା ବି କରୁନଥିଲେ। ଆଉ ଏହି ବଡ଼ ପରିବର୍ତ୍ତନ ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ସମାଜଶାସ୍ତ୍ରୀ ମ୍ୟାକ୍ସ ୱେବର ଏହାକୁ କହିଥିଲେ ବିଶ୍ୱର ମୋହଭଙ୍ଗ। ସରଳ ଭାଷାରେ କହିଲେ, ଲୋକମାନେ ଧୀରେ ଧୀରେ ଦୁନିଆକୁ ଦେବତା, ଯାଦୁ କିମ୍ବା କୌଣସି ଦୈବୀ ଶକ୍ତି ଦ୍ୱାରା ବୁଝିବା ବନ୍ଦ କରିଦେଲେ। ତା ବଦଳରେ ସେମାନେ ବୈଜ୍ଞାନିକ କାରଣ ଆଉ ଯୁକ୍ତି ଖୋଜିବା ଆରମ୍ଭ କଲେ। ଆଉ ଯେତେବେଳେ ଭବିଷ୍ୟତକୁ ଭାଗ୍ୟ ନୁହେଁ ବରଂ ମନୁଷ୍ୟର ନିଷ୍ପତ୍ତିର ଫଳ ବୋଲି ଦେଖାଗଲା, ସେଇଠୁ ହିଁ ଆରମ୍ଭ ହେଲା ଆଧୁନିକ ରିସ୍କର କାହାଣୀ। ଠିକ୍ ତାପରେ ଆସିଲା କାହାଣୀରେ ଏକ ନୂଆ ମୋଡ଼। ବିଂଶ ଶତାବ୍ଦୀର ଆରମ୍ଭରେ ଫ୍ରାଙ୍କ ନାଇଟ୍ ନାମକ ଜଣେ ଅର୍ଥଶାସ୍ତ୍ରୀ ଏମିତି ଏକ କଥା କହିଲେ, ଯାହା ଭବିଷ୍ୟତକୁ ଦେଖିବାର ଆମ ନଜରିଆକୁ ସମ୍ପୂର୍ଣ୍ଣ ଭାବେ ଦୁଇ ଭାଗରେ ବାଣ୍ଟିଦେଲା। କହିବାକୁ ଗଲେ ଆଧୁନିକ ରିସ୍କ ଥିଓରିର ମୂଳଦୁଆ ଏଇଠୁ ହିଁ ପଡ଼ିଲା। ତେବେ ଏଇ ଯେଉଁ ପାର୍ଥକ୍ୟ, ଏଇଟାକୁ ବୁଝିବା ବହୁତ ଜରୁରୀ। ନାଇଟ୍ କହିଲେ ଦୁଇଟା ଅଲଗା ଅଲଗା ଜିନିଷ ଅଛି। ଗୋଟେ ହେଲା ରିସ୍କ ଆଉ ଆଉଟା ହେଲା ଅନିଶ୍ଚିତତା। ରିସ୍କ ହେଉଛି ସେଇଟା ଯାହାକୁ ଆମେ ମାପିପାରିବା, ଯୋଉଠି ସମ୍ଭାବନା ଆମକୁ ଜଣା, ଠିକ୍ ଯେମିତି ତାସ୍ ଖେଳରେ ହାରିବା ଜିତିବାର ସମ୍ଭାବନା। କିନ୍ତୁ ଅନିଶ୍ଚିତତା ହେଉଛି ସମ୍ପୂର୍ଣ୍ଣ ଅଲଗା। ଏହାକୁ ମାପି ହୁଏନି, ଏହାର ପରିଣାମ ବିଷୟରେ କେହି କିଛି ଜାଣନ୍ତିନି। ଠିକ୍ ଆମ ଜୀବନ ଭଳି, ଯାହା ପୂରାପୂରି ଅପ୍ରତ୍ୟାଶିତ। ଏଇ ଛୋଟ ପାର୍ଥକ୍ୟଟା ହିଁ ପ୍ରକୃତରେ ସବୁକିଛି ବଦଳେଇ ଦେଲା। କିନ୍ତୁ କାହାଣୀ ଏତିକିରେ ସରିନି। ଏବେ ଆସୁଛି ଆଉ ଗୋଟେ ମଜାଦାର କଥା। ସମାଜଶାସ୍ତ୍ର ଆମ ଆଖିରେ ଏକ ନୂଆ ଚଷମା ଲଗେଇ ଦେଉଛି, ଯାହାଦ୍ୱାରା ଆମେ ଅନିଶ୍ଚିତତାକୁ ଏକ ଅଲଗା ନଜରରେ ଦେଖିପାରିବା। ଆଉ ସେମାନେ କ'ଣ କହୁଛନ୍ତି ଜାଣନ୍ତି? ସେମାନେ କହୁଛନ୍ତି କେଉଁଟା ରିସ୍କ ଆଉ କେଉଁଟା ନୁହେଁ, ଏହା ଆମ ସମାଜ ଆଉ ସଂସ୍କୃତି ହିଁ ଠିକ୍ କରେ। ଏଇ ଥିଓରିକୁ କୁହାଯାଏ କଲଚରାଲ ଥିଓରି ବା ସାଂସ୍କୃତିକ ତତ୍ତ୍ୱ। ଏହାର ସିଧାସଳଖ କଥା ହେଲା, ଯେଉଁ ଜିନିଷକୁ ଗୋଟେ ସମାଜ ଭୟଙ୍କର ବିପଦ ବୋଲି ଦେଖେ, ଆଉ ଗୋଟେ ସମାଜ ହୁଏତ ତାକୁ ପୂରାପୂରି ନଜରଅନ୍ଦାଜ କରିଦେଇପାରେ। ଏହାର ମାନେ କ'ଣ? ଏହାର ମାନେ ହେଲା, ରିସ୍କ କୌଣସି ବାହାରର ସତ୍ୟ ନୁହେଁ, ଏହା ଆମ ସାମାଜିକ ପରିବେଶ ଭିତରେ ହିଁ ତିଆରି ହୁଏ। ଏ କଥାକୁ ଆହୁରି ଭଲ ଭାବେ ବୁଝେଇବା ପାଇଁ ମାନବବିଜ୍ଞାନୀ ମେରୀ ଡଗ୍ଲାସ ଏକ ଗ୍ରିଡ୍ ଗ୍ରୁପ୍ ମ୍ୟାଟ୍ରିକ୍ସ ତିଆରି କଲେ। ଏହି ଚାର୍ଟଟି ଦେଖାଏ ଯେ କେମିତି ଅଲଗା ଅଲଗା ସମାଜ ତାଙ୍କର ଗଠନ ଅନୁସାରେ ରିସ୍କକୁ ଅଲଗା ଅଲଗା ଦୃଷ୍ଟିରେ ଦେଖନ୍ତି। ଯେମିତିକି ଯେଉଁ ସମାଜରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ବେଶି ଗୁରୁତ୍ୱ ଦିଆଯାଏ, ସେଠି ଲୋକେ ବ୍ୟକ୍ତିଗତ ଆର୍ଥିକ ରିସ୍କକୁ ନେଇ ବେଶି ଚିନ୍ତିତ ଥାନ୍ତି। କିନ୍ତୁ ଯେଉଁଠି ସାମୂହିକତା ଅଧିକ, ସେଠି ପରିବେଶ କିମ୍ବା ପୁରା ସମ୍ପ୍ରଦାୟ ଉପରକୁ ଆସୁଥିବା ବିପଦ ସବୁଠୁ ବଡ଼ ଚିନ୍ତାର କାରଣ ହୋଇଥାଏ। ଆଉ ଏଇଠି ମେରୀ ଡଗ୍ଲସ୍ ଏବଂ ଆରନ୍ ୱାଲ୍ଡେବେସ୍କିଙ୍କର ଗୋଟେ କଥା ଅଛି, ଯାହା ବହୁତ ଗଭୀର। ସେମାନେ କହିଥିଲେ, ଆମେ ଯେଉଁ ରିସ୍କ ନେଉଛୁ, ସେ ବିଷୟରେ କ'ଣ ଆମେ ଜାଣିପାରିବା? ଉତ୍ତର ହେଉଛି ନା, ଆମେ ପାରିବାନି। କିନ୍ତୁ ଆମକୁ ଏମିତି କାମ କରିବାକୁ ପଡ଼ିବ ଯେମିତିକି ଆମେ ସବୁ ଜାଣିଛୁ। ଏହା ହିଁ ତ ଆଧୁନିକ ଜୀବନର ସବୁଠୁ ବଡ଼ ବିଡ଼ମ୍ବନା। ଆମକୁ ଏମିତି ରିସ୍କର ସାମ୍ନା କରି ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼େ, ଯାହାକୁ ହୁଏତ ଆମେ କେବେ ବି ପୂରାପୂରି ବୁଝିପାରିବା ନାହିଁ। ଆଚ୍ଛା, ତେବେ ଗୋଟେ କଥା ଭାବନ୍ତୁ, ଯଦି ଆମ ସଂସ୍କୃତି ହିଁ ଠିକ୍ କରେ କେଉଁଟା ରିସ୍କ, ତାହେଲେ ସେତେବେଳେ କ'ଣ ହେବ ଯେତେବେଳେ ଆମ ଟେକ୍ନୋଲୋଜି ନିଜେ ଏମିତି କିଛି ନୂଆ ବିପଦ ତିଆରି କରେ, ଯାହା ଆଗରୁ କେବେ ଥିଲା ହିଁ ନାହିଁ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସମାଜଶାସ୍ତ୍ରୀ ଉଲରିକ୍ ବେକ୍ କହିଲେ ଯେ ଆମେ ଏକ ସମ୍ପୂର୍ଣ୍ଣ ନୂଆ ଯୁଗରେ ପାଦ ଦେଇସାରିଛେ, ଆଉ ଏ ଯୁଗର ରିସ୍କ ଆଗ ଅପେକ୍ଷା ବହୁତ ବେଶି ଭୟଙ୍କର। ବେକ୍ଙ୍କ ପାଇଁ
1996ର ଚେର୍ନୋବିଲ୍ ନ୍ୟୁକ୍ଲିୟ ଦୁର୍ଘଟଣା ଗୋटे ୱେକ୍ଅପ୍ କଲ୍ ଭଳି ଥିଲା, ଏକ ମାନବଶାସ୍ତ୍ରୀୟ ଆଘାତ। ଏଇ ଗୋଟିଏ ଘଟଣା ପୂରା ଦୁନିଆକୁ ବଦଳାଇ ଦେଲା। ଏହା ଆମ ପ୍ରଗତିର ଅନ୍ଧାରୀ ଦିଗକୁ ପଦାରେ ପକାଇଦେଲା। ଆଉ ଏହା ପ୍ରମାଣ କରିଦେଲା ଯେ ଆମର ସବୁଠୁ ବଡ଼ ବିପଦ ଏବେ ଆଉ ପ୍ରକୃତିଠୁ ଆସୁନି, ବରଂ ଆମ ନିଜ ହାତ ତିଆରି ଟେକ୍ନୋଲୋଜିରୁ ହିଁ ଆସୁଛି। ତେବେ ବେକ୍ନୋଙ୍କ ଥିଓରିର ମୂଳ କଥା କ'ଣ? ଦେଖନ୍ତୁ, ଆମର ସବୁଠାରୁ ବଡ଼ ରିସ୍କ ଏବେ ମଣିଷ ତିଆରି। ଆଉ ଏଗୁଡ଼ିକ କୌଣସି ଗୋଟିଏ ଛୋଟ ଜାଗାରେ ସୀମିତ ନୁହେଁ, ଏଗୁଡ଼ିକ ପୂରା ଦୁନିଆ ପାଇଁ। ମଜାର କଥା ହେଲା, ଏଗୁଡ଼ିକ ଆମ ଶିଳ୍ପ ସଫଳତାର ସାଇଡ୍ ଇଫେକ୍ଟ। ଆଉ ଏହାର ପରିଣାମ ଏତେ ଭୟଙ୍କର ହୋଇପାରେ ଯେ ତାକୁ ଆଉ ବଦଳେଇ ହେବନି। ଏଇ ସବୁକୁ ମିଶେଇ ବେକ୍ ଗୋଟେ ନୂଆ ନାଁ ଦେଲେ, ରିସ୍କ ସୋସାଇଟି। ଏକ ଏମିତି ସମାଜ ଯେଉଁଠି ଆମେ ଭଲ ଜିନିଷ ତିଆରି କରିବା ସହିତ ଆମ ନିଜ ପାଇଁ ଖରାପ ଜିନିଷ ମାନେ ବିପଦ ବି ତିଆରି କରୁଛୁ। ତେବେ ଏତେ ସବୁ ଅଲଗା ଅଲଗା କଥା ଶୁଣିବା ପରେ ମୂଳ କଥାଟା କ'ଣ? ଏସବୁକୁ ଯଦି ଆମେ ଏକାଠି କରିବା, ତାହେଲେ ଆମେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତରେ ପହଞ୍ଚିବା। ଆଉ ସେଇଟା ହେଲା, ରିସ୍କ ବା ବିପଦର ଧାରଣା ସବୁବେଳେ ରାଜନୈତିକ। ଆଉ ଏଇଠୁ ହିଁ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ, ତାହେଲେ କିଏ ନିଷ୍ପତ୍ତି ନେବ କେଉଁଟା ରିସ୍କି ଆଉ କେଉଁଟା ନୁହେଁ? ଏହା କ'ଣ କେବଳ ବୈଜ୍ଞାନିକମାନେ କହିବେ, ନା ଅର୍ଥଶାସ୍ତ୍ରୀମାନେ? ନା, ଆଜିକାଲି ଆମେ ଯେତେବେଳେ ଜଳବାୟୁ ପରିବର୍ତ୍ତନ, ମହାମାରୀ କିମ୍ବା ପ୍ରଦୂଷଣ ବିଷୟରେ କଥା ହେଉ, ଆମେ ପ୍ରକୃତରେ ଏଇ ପ୍ରଶ୍ନର ହିଁ ଉତ୍ତର ଖୋଜୁଥାଉ। ତେଣୁ ଶେଷ କଥା ହେଉଛି, ରିସ୍କକୁ ବୁଝିବା କେବଳ କିଛି ଗଣିତର ହିସାବ ନୁହେଁ, ଏହା ପଛରେ ଥାଏ କ୍ଷମତା, ସଂସ୍କୃତି ଆଉ ସବୁଠୁ ବଡ଼ କଥା ହେଲା, ଆମେ କେମିତିକା ଭବିଷ୍ୟତ ତିଆରି କରିବାକୁ ଚାହୁଁଛେ ତାର ପ୍ରଶ୍ନ। ଆମେ କେଉଁ ରିସ୍କକୁ ଗୁରୁତ୍ୱ ଦେଉଛେ ଆଉ କେଉଁଟାକୁ ନଜରଅନ୍ଦାଜ କରୁଛେ, ସେଇଥିରୁ ହିଁ ଜଣାପଡ଼େ ଆମ ସମାଜର ଅସଲ ମୂଲ୍ୟବୋଧ କ'ଣ। ତେବେ ଶେଷରେ ଏଇ ପ୍ରଶ୍ନଟି ରହିଲା, ଆମ ସମୟର ସବୁଠୁ ବଡ଼ ବିପଦ ପ୍ରକୃତରେ କ'ଣ, ଆଉ ସେଇଟାକୁ ଠିକ୍ କରିବାର ଅଧିକାର କାହାର?